ହ୍ୟାଲୋ ଟ୍ରେଡର୍ସ, 6 ମେ କୁ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରିବା ପାଇଁ କ'ଣ କ'ଣ ଲେଭେଲ୍ସ ହେଇପାରେ, ଚାଲନ୍ତୁ ଆମେ ଆନାଲିସିସ୍ କରିବା। ଚାଲନ୍ତୁ ପ୍ରଥମେ ଦେଖିବା ନିଫ୍ଟି। ନିଫ୍ଟିର ଯଦି ଆମେ ଡେଲି କ୍ୟାଣ୍ଡେଲକୁ ଦେଖିବା, ଆଜି କ'ଣ କରିଛି? ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ହେଇଛି। ଡେଲି କ୍ୟାଣ୍ଡେଲରେ ଯୋଉ ଏରିଆରୁ ମାର୍କେଟ ସେଲିଂ ହେଇଥିଲା, ଏକ୍ଜାକ୍ଟ ସେ ଏରିଆରେ ଗ୍ୟାପ୍ ଅପ୍ ଦେଇକି ମାର୍କେଟ ଅପସାଇଡ୍ ମୁଭ୍ କରିଛି। ଆମର ପ୍ଲାନ୍ ଥିଲା, ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହବ, ନାହିଁ ତ ଫ୍ଲାଟ୍ ଓପନ୍ ହବ, ଦିଟା କେସ୍ରେ ଆମର ଭ୍ୟୁ ଡାଉନ୍ ସାଇଡ୍ ରହିବ। ଆଉ ନହେଲେ ଗ୍ୟାପ୍ ଅପ୍ ଯଦି ଓପନ୍ ହଉଛି, ତାହେଲେ ସେଇ କ୍ଷେତ୍ରରେ ଆମେ ଟ୍ରେଡକୁ ଇଗ୍ନୋର କରିବା। ମାର୍କେଟ ଆଜି କ'ଣ ହେଇଛି? ମାର୍କେଟ ଏକ୍ଜାକ୍ଟ 24,300ରେ କ୍ଲୋଜ୍ ଦେଇଥିଲା, କିନ୍ତୁ ମାର୍କେଟ ଗ୍ୟାପ୍ ଡାଉନ୍ କିମ୍ବା ଫ୍ଲାଟ୍ ନ ହେଇକି ଗ୍ୟାପ୍ ଅପ୍ ଓପନ୍ ଦେଲା। ଗ୍ୟାପ୍ ଅପ୍ ଯଦି ଓପନ୍ ଦେଲା ମାର୍କେଟ, ତାହେଲେ ଆମର କ'ଣ ଥିଲା ନା ମାର୍କେଟକୁ ଆମେ ଇଗ୍ନୋର କରିବା। ଏକ୍ଜାକ୍ଟ ମାର୍କେଟ ଅପସାଇଡ୍ ଗଲା, କିନ୍ତୁ ଅପସାଇଡ୍ ଯାଇକି ପୁଣି ଡାଉନ୍ ସାଇଡ୍ କୁ ପାଟର୍ନ କରିଲା, କିନ୍ତୁ ତାକୁ ଡାଉନ୍ ସାଇଡ୍ କୁ ଅପସାଇଡ୍ ବ୍ରେକଆଉଟ୍ କରିକି ପୁଣି ମାର୍କେଟ ଅପସାଇଡ୍ ଗଲା, କିନ୍ତୁ ମାର୍କେଟ ଗୋଟେ ରେଞ୍ଜରେ ରହିଗଲା ଆଜି। କାଲି ଆମର କ'ଣ ପ୍ଲାନ୍ ରହିବ? ତଳୁ ଯୋଉ ଆମେ ଡ୍ର କରୁଛନ୍ତି ଟ୍ରେଣ୍ଡ ଲାଇନ୍, ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଉଛି ଏଇ ଏରିଆରେ କିମ୍ବା ଜଷ୍ଟ 50-60 ପଏଣ୍ଟ ଗ୍ୟାପ୍ ଅପ୍ ବି ଓପନ୍ ହେଉଛି, 50-60 ପଏଣ୍ଟ ଗ୍ୟାପ୍ ଅପ୍ କିମ୍ବା ଜଷ୍ଟ ଫ୍ଲାଟ୍ ଓପନ୍ ହେଉଛି, ଏଇ କ୍ଷେତ୍ରରେ ଏଇଠି ଆମର ଭ୍ୟୁ ଅପସାଇଡ୍ ହିଁ ରହିବ। ଆମର ଟାର୍ଗେଟ ରହିବ 24,600 ପାଖାପାଖି। 24,600 ଏଇଟା ରହିବ, 24,580 ଏଇଟା ରହିବ ଆମର ଫାର୍ଷ୍ଟ ଟାର୍ଗେଟ। ଯଦି ଫ୍ଲାଟ୍ ଓପନ୍ ହେଉଛି, ନାହିଁ ତ ଜଷ୍ଟ ଟିକେ ଗ୍ୟାପ୍ ଅପ୍ ଓପନ୍ ହେଉଛି, ତାହେଲେ ଆମର ଭ୍ୟୁ ଅପସାଇଡ୍ ହିଁ ରହିବ। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହୋଇଯାଉଛି, ପାଖାପାଖି ଗ୍ୟାପ୍ ଡାଉନ୍ ଆମର 24,400 ତଳେ, 24,400 ତଳେ ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହଉଛି, ଗ୍ୟାପ୍ ଡାଉନ୍ ହେଇକି ଗୋଟେ ରେଡ୍ କ୍ୟାଣ୍ଡେଲ ହଉଛି, ତାହେଲେ ଆମର ଭ୍ୟୁ ଡାଉନ୍ ସାଇଡ୍ ରହିବ। ନହେଲେ ଫ୍ଲାଟ୍, ଜଷ୍ଟ ଗ୍ୟାପ୍ ଅପ୍, ଦିଟା କେସ୍ରେ ଆମର ଭ୍ୟୁ ଅପସାଇଡ୍ ହିଁ ରହିବ। ଚାଲନ୍ତୁ ଦେଖିବା ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟିର ଯଦି ଆମେ ଡେଲି କ୍ୟାଣ୍ଡେଲକୁ ଦେଖିବା, ଉପରୁ କଣ୍ଟିନ୍ୟୁଅସଲି ସେଲିଂ ପ୍ରେସର ପଡୁଛି। ଆଜି ରେଡ୍ କ୍ୟାଣ୍ଡେଲ ବି ହେଇଛି। ଆମର ପ୍ଲାନ୍ ଥିଲା କ'ଣ ନା ମାର୍କେଟ ଯଦି ଗ୍ୟାପ୍ ଡାଉନ୍, ଗୋଟେ 55,000 ଗୋଟେ ରାଉଣ୍ଡ ଲେଭେଲ, ତାକୁ ଯଦି ଡାଇରେକ୍ଟ ଗ୍ୟାପ୍ ଡାଉନ୍ ଓପନ୍ ହଉଛି, ତାହେଲେ ଆମର ଭ୍ୟୁ ଡାଉନ୍ ସାଇଡ୍ ରହିବ। ଫ୍ଲାଟ୍ ଓପନ୍ ହଉଛି, ନହେଲେ ତ ଜଷ୍ଟ ଗ୍ୟାପ୍ ଅପ୍ ଓପନ୍ ହଉଛି, ତ ଦିଟା କେସ୍ରେ ଆମର ଟ୍ରେଡକୁ ଇଗ୍ନୋର କରିବା। ଚାଲନ୍ତୁ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମ ପାଇଁ କ'ଣ କ'ଣ ଲେଭେଲ୍ସ ହେଇପାରେ। ଆମର ପ୍ଲାନ୍ ଥିଲା କି ନା 55,000 ଗୋଟେ ରାଉଣ୍ଡ ଲେଭେଲ, ଯଦି ଡାଇରେକ୍ଟ ତା ତଳେ ଗ୍ୟାପ୍ ଡାଉନ୍ ଓପନ୍ ହଉଛି, ତାହେଲେ ଆମର ଭ୍ୟୁ ଡାଉନ୍ ସାଇଡ୍ ରହିବ। ଯଦି ଗ୍ୟାପ୍ ଅପ୍ ଓପନ୍ ହଉଛି, ତାହେଲେ ଟ୍ରେଡକୁ ଆମେ ଇଗ୍ନୋର କରିବା। ଆଜି ଆମର 6 ମେ କୁ କ'ଣ ପ୍ଲାନ୍ ରହିବା ଦରକାର? ଆଜି କୋଉଠି କ୍ଲୋଜ ଦେଇଛି ନା 54,900ରେ ମାର୍କେଟ କ୍ଲୋଜ ଦେଇଛି। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହଉଛି, ନାହିଁ ତ ଜଷ୍ଟ ଗ୍ୟାପ୍ ଡାଉନ୍ ଓପନ୍ ହଉଛି, 50-60 ପଏଣ୍ଟ କିମ୍ବା 100 ପଏଣ୍ଟ ଭଳିଆ ଗ୍ୟାପ୍ ଡାଉନ୍ ଓପନ୍ ହଉଛି, ତାହେଲେ ଆମର ଭ୍ୟୁ ଡାଉନ୍ ସାଇଡ୍ ରହିବ। ଯଦି ମାର୍କେଟ ପୁଣି ଗ୍ୟାପ୍ ଅପ୍ ଓପନ୍ ହେଇଯାଉଛି, ଯୋଉଟା କି 55,000 ଗୋଟେ ରାଉଣ୍ଡ ଲେଭେଲ, ତା ଉପରେ ଯଦି ଗ୍ୟାପ୍ ଅପ୍ ଓପନ୍ ହେଇଯାଉଛି, ମାନେ 100 ପଏଣ୍ଟ ଉପରେ, ତାହେଲେ ଆମେ ଟ୍ରେଡକୁ ଇଗ୍ନୋର କରିବା। ଫ୍ଲାଟ୍ ଓପନ୍ ହଉଛି କିମ୍ବା ଜଷ୍ଟ ଗ୍ୟାପ୍ ଡାଉନ୍ ଓପନ୍ ହଉଛି, ଦିଟା କେସରେ ଆମର ଭ୍ୟୁ ଡାଉନ୍ ସାଇଡ୍ ରହିବ। ଯଦି 100 କିମ୍ବା 55,000 ଗୋଟେ ରାଉଣ୍ଡ ଲେଭେଲ, ତା ଉପରେ ଯଦି ଗ୍ୟାପ୍ ଅପ୍ ଓପନ୍ ହଉଛି, ତାହେଲେ ଆମେ ଟ୍ରେଡକୁ ଇଗ୍ନୋର କରିବା। ଏଇଭଳି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଟ୍ରେଡିଂ ଲେଭେଲ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.